संविधान रे अहिंसा, विरोधी ऊपर हिंसा। पिपिली रे निर्वाचन परवर्ती हिंसा, बीजेडी कर्मी को गुंडाराज। बीजेपी प्रार्थी आश्रित को घर ऊपर आक्रमण, आश्रित को समर्थकों को भी आक्रमण कले बीजेडी कर्मी। बीजेपी पताका चिरिले, गाली गुलस कले। बीजेडी प्रार्थी रुद्र महारथी विजय हासिल करिबा परे दलय कर्मी को उत्पात। पिपिली उपनिर्वाचन फलाफल आसिबा परे देखिबा को मिलिछि हिंसा। बीजेपी प्रार्थी आश्रित पटनायक घर उपरे बीजेडी कर्मी आक्रमण करथिबा अभियोग होइछि। समय राति प्राय 10टा। एहि समय रे 100 रु अधिक बीजेडी कर्मी आश्रित पटनायक पिपिली ब्लॉक कमाकंतिया गाँव रे थिबा घर निकटरे पहुँचिथिले। घर उपरे आक्रमण करिबा सहित आश्रित को किछि समर्थक को आक्रमण करथिले बीजेडी कर्मी। खालि सेतिकि नुहे, बीजेपी दलय पताका को मध्य चिरिबार दृश्य देखिबा को मिलिथिला। ତାଙ୍କୁ ଯିଏ ବିରୋଧ କରିବ ତାଙ୍କ ରାସ୍ତାରେ ଯିଏ କଣ୍ଟା ହେବ ସବୁବେଳେ ତାଙ୍କୁ ସେ ରାସ୍ତାରୁ ହଟାଇବା ପାଇଁ ଚେଷ୍ଟା କରନ୍ତି। ସେଭଳି ଭାବରେ ଆଜି ନିର୍ବାଚନରେ ଆମର ପରାଜୟ ହେଲା ପରେ ତାଙ୍କର କର୍ମୀମାନେ, ତାଙ୍କର କାର୍ଯ୍ୟକର୍ତ୍ତାମାନେ ଏବଂ ଏ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଏସବୁ ଅଞ୍ଚଳର ଗୋଟେ ଭୟର ବାତାବରଣ କରି ଆସି ମୁଣ୍ଡରେ ଗାଳିବନ୍ଦ କରିବା ଏବଂ ବୋମା ପକାଇବା ପାଇଁ ମୋର ଜଣେ କାର୍ଯ୍ୟକର୍ତ୍ତାକୁ ବାଡ଼େଇବା ଏସବୁ ଘଟଣା ପରେ ଆମ ଲୋକ ଯୁକ୍ତି ଗଲା ପରେ ସେମାନେ ଆତଙ୍କିତ ଭାବରେ ଏ ଅଞ୍ଚଳରୁ ପଳେଇ ଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନକୁ ଅନୁରୋଧ କରିବି, ଡେଲାଙ୍ଗ ପିପିଲି ଅଞ୍ଚଳରେ ଯେଉଁଭଳି ଭାବରେ ନିରୀହ ଲୋକଙ୍କ ଉପରେ ଆକ୍ରମଣ କରାଯାଉଛି ତୁରନ୍ତ ତା ଉପରେ ପଦକ୍ଷେପ ନିଅନ୍ତୁ। ଏ ଆକ୍ରମଣ ପରେ ଆଶ୍ରିତ ପଟ୍ଟନାୟକ ବଳଙ୍ଗା ଥାନାରେ ଅଭିଯୋଗ କରିଥିଲେ। ସଙ୍ଗେ ସଙ୍ଗେ ଆଶ୍ରିତଙ୍କ ଘର ଆଗରେ ପୋଲିସ ମୁତୟନ କରାଯାଇଥିଲା। କିଛି ପୋଲିସ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ନିର୍ବାଚନ ପରବର୍ତ୍ତୀ ହିଂସାକୁ ରୋକିବାକୁ ଗୁରୁତ୍ୱ ଦିଆଯାଉଥିବା କହିଥିଲେ ପୁରୀ ଏସ୍ପି। ଏବେ ବିଜେଡି କର୍ମୀଙ୍କ ଏଭଳି କାଣ୍ଡ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ପୋଲିସ ଏହି ଘଟଣାରେ କାହାରିକୁ ଗିରଫ କରିନାହିଁ। ଏସ୍ଡିପିଓ, ଆଡ଼ିସନାଲ୍ ଏସ୍ପି ଏବଂ ଆମ ଥାନାର ଅଧିକାରୀ ସମସ୍ତେ ଆସିଥିଲେ। ଯେହେତୁ ବିଭିନ୍ନ ନିର୍ବାଚନ ପରେ ଆମ ଉପରୁ ଆକ୍ରମଣ କରିବା ରହିଛି ଆଗକୁ ଦୃଷ୍ଟାନ୍ତ ଏବଂ ବିଭିନ୍ନ ଏଇ ଅଞ୍ଚଳର ଲୋକମାନଙ୍କ ନେତୃତ୍ୱ ରୁହେ, ତେଣୁ ଆଜି ବି ସେଇଭଳିଆ ସିଚୁଏସନ୍ ଗୋଟେ ସୃଷ୍ଟି ହୋଇଥିଲା। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ବଡ଼ ବିଜୟ ପରେ ବିଜେଡି ଶିବିରରେ ଉତ୍ସବ ତଥା ନାଚଗୀତର ଆସର ଜମିଥିଲା। ରାତି ସମୟରେ 100ରୁ ଅଧିକ ବିଜେଡି କର୍ମୀ ଶୋଭାଯାତ୍ରା କରି ଯାଉଥିବା ବେଳେ ଏପରି ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିବା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ସହିତ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।